ପୂର୍ଣ୍ଣିମା ଜାନା ଯେ ମରି ଯାଇଛନ୍ତି ସେ ମୋ ବାପା ରଙ୍ଗାଧର ଜାନା ଆମ ଗାଁ ଦେବତାଗଡ଼ିଆ ଟିଲୁ ପଞ୍ଚାୟତ। ବାପା କାଲି ରାତି 10ଟାରୁ ମରିକି ପଡ଼ିଛନ୍ତି କିନ୍ତୁ ଭାଇ ଏପର୍ଯ୍ୟନ୍ତ ଆସୁନି। ଆଉ ମୋ ବଡ଼ ବାପା ପୁଅମାନେ ଯାଇ ତାକୁ ଘରୁ ଡାକିକି ଆଣିଥିଲେ ସିଏ କିନ୍ତୁ ଏଠି ଆସି ତା ସ୍ତ୍ରୀ ସେ ଝଗଡ଼ା କରିକି ପଳେଇଗଲା। କ'ଣ ଜମି ବାଡ଼ିକି ନେଇକି ଏମିତି ଝଗଡ଼ା କରି ସେ ପଳେଇ ଯାଇଛି ଏପର୍ଯ୍ୟନ୍ତ ଆସୁନି। ଡେଡ୍ ବଡି ପୁରା ପଚିକି ସବୁ ହେଇଗଲାଣି ବରଂ ସେ ଆସୁନି। ତା ସ୍ତ୍ରୀ କହିଲେ ସେ ବୋହିଗଲେ ବି ଆମେ ତାକୁ ଉଠେଇବୁନି। ଆମେ ଆଜ୍ଞା ପୁରା ଗରିବ ଲୋକ ଆମର ଆଉ କେହି ନାହାନ୍ତି। ଏଇ ବଡ଼ ବାପା ଭାଇମାନେ ଆଜି ସହଯୋଗ କଲେ ଆମ ସାହି ଲୋକ ସମସ୍ତଙ୍କୁ ଡକା ହେଇଥିଲେ 2 ଜଣ ଆସିଛନ୍ତି ସେତିକି ଆସିକି ଆମକୁ ସାହାଯ୍ୟ କରିଛନ୍ତି ଆମ ପାଖରେ ଠିଆ ହେଇଛନ୍ତି ସେତିକି ଆମ ପାଇଁ ବହୁତ ବଡ଼। ସବୁ ଭଗବାନ କରନ୍ତୁ ଏ ଭଳିଆ ପୁଅ କାହାକୁ ନ ମିଳୁ। ଆଉ ଭାଇ ସତ କଥା ହେଲା ସେ ବାପାଙ୍କ ଆଗ ସ୍ତ୍ରୀର ପୁଅ ସିଏ ବାପାଙ୍କ ଆଗ ସ୍ତ୍ରୀର ଗୋଟେ ପୁଅ ଗୋଟେ ଝିଅ। ସେ ଜେଜେବାପା ତାକୁ ବହୁତ ଗୁଡ଼େ ସମ୍ପତ୍ତି ଦେଇଦେଲା ପରେ ଆମକୁ ମାତ୍ର 18 ଗୁଣ୍ଠ ଦେଇଥିଲେ। ଏ ଜାଗା ବି ଆମର ଅନାବାଦୀ ସରକାରୀ ଜାଗା ଆମେ ଏଇଠି ଘର କରି ରହିଛୁ। ବାପା ବୁଢ଼ା ହେଲା ପରେ ସେ ତ କଟି ପାରୁନାହାନ୍ତି ଆମେ ଦୁଃଖ କଷ୍ଟ ଯେମିତି ଆମେ ଚଳୁଛୁ। ସିଏ ଶ୍ୱଶୁର ଘରେ ସବୁ ଜାଗା ବାଡ଼ି ବିକି ଦେଇକି ତା ଶ୍ୱଶୁର ଘରେ ଯାଇକି ସେ ତାର ରହୁଛନ୍ତି 15-20 ବର୍ଷ ଖଣ୍ଡେ ହେଲାଣି ବୋଧେ। ସେଦିନରୁ ସିଏ ଆମ ସହିତ କିଛି ଯୋଗାଯୋଗ ରଖୁନି କି ଆସୁନି। କାଲି ଯେତେବେଳେ ବାପାଙ୍କର ଡେଥ୍ ହେଇଗଲା ମୋ ଭାଇ ତାକୁ ଯାଇକି ଡାକିଛି ଆସିଲାନି। ସିଏ ଫୋନ୍ ବି କଲେ ଆସିଲାନି। ମୋ ସାନ ଭାଇ କାଲି ଯାଜପୁରରୁ ଆସିକି ଯାଇକି ପୁଣି ତାକୁ ନେଇକି ଆସିଥିଲା। ସେ ଆସିକି ପୁଣି ଝଗଡ଼ା ଝାଣ୍ଟି କରିକି ଏଇଠି ବସିଲେ ଗଛ ମୂଳେ ଆଉ ଗଲେନି ଘରକୁ ପଳେଇ ଗଲେ ପୁଣି ଝଗଡ଼ା କରି ସେ ସମ୍ପତ୍ତି ପାଇଁ। ଯେପର୍ଯ୍ୟନ୍ତ ତାଙ୍କ ନାଁରେ ସମ୍ପତ୍ତି ଉଇଲ୍ ନ ହେଇଛି ସିଏ ଏଠି ଡେଡ୍ ବଡିରେ ହାତ ଦେବେନି। ସେ ଭାଇ ବେଗା ଧମକେଇ ଯାଇଛି ଯିଏ ଏଠି ଶବ ଉଠେଇବ ତାକୁ ତା ନାଁରେ ମୁଁ କେସ୍ କରିମି। 2 ଦିନ ହେଲାଣି ଶବ ପଡ଼ିଲାଣି ସବୁ ପଚିକି ତା ଦେହରୁ ଆଜ୍ଞା ଏଠି ସମସ୍ତେ କହୁଛନ୍ତି ମୁଁ ଥିଲିନି ମୁଁ ପଛରେ ଆସି ଶୁଣୁଛି। ଏବେ କ'ଣ କରିବେ ସେ ଆସିକି ଡେଡ୍ ବଡି ବର୍ତ୍ତମାନ ନେବାର ବନ୍ଦୋବସ୍ତ କରାଯାଉଛି। ଏପର୍ଯ୍ୟନ୍ତ ସବୁ ଉଠୁନି ପଡ଼ିଛି ଯେହେତୁ ତାଙ୍କର ପୁଅ ଅଛନ୍ତି ଆଉ ଝିଅ ଜ୍ୱାଇଁ ବି ଅଛନ୍ତି। ପୁଅ ଆସିଥିଲେ କାଲି ରାତି 2ଟା ବେଳେ ମୁଁ ଆସିକି ନେଇକି ଆସିଲି। ରାତି ଭିତରେ ମୁଁ ଯାତ୍ରାରୁ ଆସିକି 2ଟା ବେଳେ ଆସିକି ମୁଁ ଏପର୍ଯ୍ୟନ୍ତ ଖାଇ ନେଇକି ବି ଶୋଇନି ଏପର୍ଯ୍ୟନ୍ତ। ପୁଅ ଆସିକି ଏଠି ରାତି 2ଟା ବେଳେ ଏଠି ଆସିକି ବସିଲା। ତାକୁ ଡାକିଛନ୍ତି ମୋ ଭାଉଜ ଘରିକା ଡାକିଛନ୍ତି ସେ ସାନ ବୋଉଟାକୁ ଡାକିଛନ୍ତି ଭିତରକୁ ଆ ବୋଲିକି କହିଲେ ନା ମୁଁ ଏଇଠି ବସି। ସକାଳେ କ'ଣ ତାଙ୍କର ପ୍ରୋବ୍ଲେମ୍ ହେଲା ପାଟିତୁଣ୍ଡ ଲାଗିକି ପୁଅ ତାର ପଳେଇଗଲା। ଆଉ ବୋଉ କହିଲା ଯେ କହିଲା ଆମେ ଶବ ଉଠେଇବୁନି ଆଉ କିଏ ଶବ ଉଠଉଛି ଉଠଉ ଏଭଳିଆ ଗାଳି ଗୁଲଜ କରିକି ସେ ପଳେଇଗଲେ। ପଳେଇଲା ବୋଉ ଏମିତି ପକେଇକି ରଖୁ ଶବ ବର୍ତ୍ତମାନ ପଚିକି ବର୍ତ୍ତମାନ ନାକରେ ସବୁ ଜନ୍ଦା ପିମ୍ପୁଡ଼ି ସବୁ ଗଳିଲେଣି। ଶବ ହେଉଛି ରଙ୍ଗାଧର ଜେନା ପୁଅ ନା ଚଗୁଲୁ ଡାକନା ଅକ୍ଷ ତାର ପୋଡ଼ାପାଟଣା ଗୋଟେ ଗାଁ ଅଛି ସେଇଠି ସିଏ ଅଛନ୍ତି ଯାଇକି। ଆଉ ସିଏ ତାର ସେଠି ଘର ଦ୍ୱାର କରିକି ରହିଛି।